ବିଳମ୍ବରେ ପହଞ୍ଚିବାରୁ ବନ ବିଭାଗ କର୍ମଚାରୀଙ୍କୁ ଅଟକ ରଖିଲେ ଗ୍ରାମବାସୀ। ନୀଳଗିରି ଏନ୍ଏସି 5 ନମ୍ବର ୱାର୍ଡରେ ଏକ କ୍ଷତାକ୍ତ ମାଙ୍କଡ଼କୁ ଉଦ୍ଧାର କରିବାକୁ ବନ ବିଭାଗକୁ ଜଣାଇଥିଲେ ଗ୍ରାମବାସୀ। ତେବେ ବନ ବିଭାଗ କର୍ମଚାରୀ ବିଳମ୍ବରେ ପହଞ୍ଚିବାରୁ ମାଙ୍କଡ଼ଟିର ମୃତ୍ୟୁ ହୋଇଥିଲା। ବିଳମ୍ବରେ ପହଞ୍ଚିବାରୁ ଚାରି ବନ କର୍ମଚାରୀଙ୍କୁ ଅଟକ ରଖିଥିଲେ ଗ୍ରାମବାସୀ। ପୁଇସାହି ନିକଟ କେନାଲରେ ପାଞ୍ଚଟି କୁକୁର ସଂଘବଦ୍ଧ ଭାବେ ମାଙ୍କଡ଼ଟିକୁ ଆକ୍ରମଣ କରି କ୍ଷତାକ୍ତ କରିଥିଲେ। ସ୍ଥାନୀୟ ଲୋକ ମାଙ୍କଡ଼କୁ ଉଦ୍ଧାର କରି ସ୍ଥାନୀୟ ନୀଳଗିରି ବନ ବିଭାଗକୁ ଖବର ଦେଇଥିଲେ, କିନ୍ତୁ ବନ କର୍ମଚାରୀ ଘଟଣାସ୍ଥଳରେ ବିଳମ୍ବରେ ପହଞ୍ଚିବାରୁ ମାଙ୍କଡ଼ଟିର ମୃତ୍ୟୁ ହୋଇଥିଲା। ଶେଷରେ ମାଙ୍କଡ଼ଟିର ବ୍ୟବଚ୍ଛେଦ କରିବା ପରିବର୍ତ୍ତେ ଗାତ ଖୋଳି ପୋତି ଦେଇଥିଲେ ଲୋକେ। ସେମାନେ ହେଇଯାଉଛେ କହିକି 2.5 ଘଣ୍ଟା ପରେ ଠିକ ଗାଡି ଆସିକି ପହଞ୍ଚିଲା 2.5 ଘଣ୍ଟା ପରେ। ଏଇଟା ଗୋଟେ କାଠ ଗାଡି ହେଇଥିଲେ ସଙ୍ଗେ ସଙ୍ଗେ ଆସିଥାନ୍ତେ। ଏମାନେ ଚୁର, ନାଁକୁ ଖାଲି ହଉଛୁ ସୁରକ୍ଷା ପାଇଁ ଅଛନ୍ତି ବନ ବିଭାଗ, କାମ ନୁହନ୍ତି। ଏମାନେ ଅଛନ୍ତି, ଆମେ ତାଙ୍କୁ ଅଟକ କରିକି ରଖିଛୁ। ଯେହେତୁ ଆମେ ହଉଛୁ ମଲା ପରେ 3 ଘଣ୍ଟା ପରେ ସେମାନେ ଆସୁଛନ୍ତି, ସେଇଥିପାଇଁ ଆମେ ତାଙ୍କୁ ଛାଡ଼ିବୁ ନାହିଁ। କହୁନାହାନ୍ତି ଯେ ମାଙ୍କଡ଼ଟା ନେଇକି ଅମକେ ଜାଗାକୁ ଚାଲ, ଆମେ ସେ ଟ୍ରିଟମେଣ୍ଟ କରିବା। ଆମ ଷ୍ଟାଫ ନାହାନ୍ତି, ଆସିକି ପହଞ୍ଚୁଛନ୍ତି, ତା କିଛି କହିଲେନି। ତାପରେ 2 ଘଣ୍ଟା 2.5 ଘଣ୍ଟା ପରେ ଆସି ଗାଡି ପହଞ୍ଚିଲା। ଗାଡି ଆସିଲାକୁ ମାଙ୍କଡ଼ଟା ମରିଗଲା। ତା ପାଇଁ କିଏ ଦାୟୀ? ଆଜି ଯଦି ନୀଳଗିରି ଗୋଟେ ମାନେ ପାହାଡ ଜଙ୍ଗଲ ଏରିଆ, ଯଦି ବାଘ ଗୋଟେ ପଶି ଆସିଥାନ୍ତା, ହାତୀ ଗୋଟେ ପଶି ଆସିଥାନ୍ତା, କିଛି ଗୋଟେ କାହାକୁ ମାରି ମୁରା ଦେଇଥାନ୍ତା, ତାହେଲେ ଆମେ ଖବର ଦେଇଥାନ୍ତେ, ବନ ବିଭାଗ ପହଞ୍ଚି ନଥାନ୍ତା ବୋଲି ତାର କେହି ନାହିଁ, ଏମିତି ପଡିକି ରହିଲା। କଣ ନା ସାଙ୍ଗେ ସାଙ୍ଗେ ପିଲାଙ୍କୁ ଧରିକି ମୁଁ ବାଇକରେ ଆମେ ସବୁ ପଳେଇ ଆସିଲୁ। ଦେଖିଲା ବେଳକୁ ମାନେ ମାଙ୍କଡ଼ର କଣ୍ଡିସନ ବହୁତ ସିରିୟସ୍ ଥିଲା। ତାପରେ ଗାଡ଼ିକି ଡାକିଲି। ଗାଡ଼ି ଡାକିଲା ପରେ ଆସିଥିଲା। ଗାଡ଼ି ଆସିଲା ବେଳକୁ ପ୍ରାୟ 15-20 ମିନିଟ୍ ଖଣ୍ଡେ ପୁଣି ଡେରି ହେଇଗଲା। ହେଲା ପରେ ସେ ମାଙ୍କଡ଼ଟା ମରିଗଲା। ଜୀବନ ଚାଲିଗଲା, ଆପଣ ଛାଡ଼ିବେନି କଣ କହୁଛନ୍ତି? ଆପଣ କଣ କରିବେ ଏବେ? ଆଇନ ଅନୁସାରେ ଯାହା ହବ ହବ, ଆଉ ମୁଁ ସେଥିରେ କଣ କରିପାରିବି? କଣ ଡ୍ୟୁଟି କାହିଁକି ଅବହେଳା ହଉଛି ବୋଲି? ନା, ଅବହେଳା କଣ ଏଥିରେ ଅଛି? ମତେ ଖବର 3 ଘଣ୍ଟା ଧରି ଫୋନ କରୁଛନ୍ତି, ଆପଣ ପହଞ୍ଚି ନାଇଁ, 3 ଘଣ୍ଟା ନାହିଁ।